वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ପିଲାମାନେ, ନମସ୍କାର। ଆମେ ଆଜି ଖାଦ୍ୟର ବିଭିନ୍ନ ପ୍ରକାର ତାଲିକା କରିବା। ଦେଖିବା କେଉଁ ଖାଦ୍ୟରୁ ଆମକୁ କ'ଣ ମିଳେ। ପ୍ରଥମେ ଦେଖିବା ଶ୍ୱେତସାର ଜାତୀୟ ଖାଦ୍ୟ, ଯେଉଁ ଖାଦ୍ୟରୁ ଆମ ଶରୀରକୁ ଶକ୍ତି ମିଳେ ବା ଆମକୁ ଶରୀର ଶକ୍ତି ପ୍ରଦାନ କରେ। ଦେଖିବା କିଏ ଆସିଲା। ଭାତ, ରୁଟି, ଚୁଡ଼ା, ଆଳୁ, ମକା, ଗାଜର, ବିଟ୍, ସୁଜି, କନ୍ଦମୂଳ, ଗୁଡ଼ ଇତ୍ୟାଦି। ଏଥର ଦେଖିବା ସ୍ନେହସାର ଜାତୀୟ ଖାଦ୍ୟ, ଯେଉଁ ଖାଦ୍ୟ ଆମ ଶରୀରକୁ ଚିକ୍କଣ ଓ ସୁନ୍ଦର କରେ। ଦେଖ କିଏ କିଏ। ୟାକୁ ଚିହ୍ନି ପାରୁଛ ତ? କ୍ଷୀର। ଇଏ ହେଲା ଦହି। ଇଏ ହେଲା ଛେନା, ପନିର ଯେଉଁ ତରକାରୀ ହେଉଛି ଖାଉଛ, ଛେନା ବି ଖାଉଛ ରୁଟିରେ, ହଁ କି ନାହିଁ? ଇଏ ହେଲା ଲହୁଣୀ, ଚିନାବାଦାମ, ଏକୁ ତ ଜାଣିପାରୁଛ ନା? ଇଏ ହେଲା ରାଶି। ଇଏ ହେଲା ନଡ଼ିଆ। ତାପରେ ଦେଖିବା ପୃଷ୍ଟିସାର ଜାତୀୟ ଖାଦ୍ୟ, ଯେଉଁ ଖାଦ୍ୟ ଆମ ଶରୀରକୁ ବଢ଼ିବାରେ ସାହାଯ୍ୟ କରେ। ମନ ଦେଇ ଦେଖିବା, ମନେ ରଖିବା। ହେଲା ପିଲାମାନେ, ଦେଖ, ଇଏ ତରକାରୀକୁ ଜାଣିପାରୁଛ ତ? ମାଛ ତରକାରୀ। ତାପରେ ଦେଖ ମାଂସ ତରକାରୀ। ତାପରେ ଅଣ୍ଡା ତରକାରୀ ଖାଇଛ, ଆମଲେଟ୍ କରି ଖାଉଛ। ଇଏ ହେଲା କ୍ଷୀର। ଏସବୁ ଖାଦ୍ୟ ଆମ ଶରୀରକୁ ବଢ଼ିବାରେ ସାହାଯ୍ୟ କରେ। ଆଚ୍ଛା ପିଲାମାନେ, ଖାଦ୍ୟ ତାଲିକା ତ ଜାଣିଲ। ଆଜି ପାଇଁ ଏତିକିରେ ରଖିବା। ଧନ୍ୟବାଦ। ଏ ଭିଡ଼ିଓକୁ ଭଲସେ ଦେଖିବା, ମନେ ରଖିବା ଏବଂ ବାରମ୍ବାର ଘରେ ରହିବା, ସୁସ୍ଥ ରହିବା, ପଢ଼ିବା।